हेलो हाय नमस्ते केमती अच्छा समस्ते मु कुनाल आपण मानक आउ एक नुआ वीडियो रे स्वागत करुछि। फ्रेंड्स मु आज आसी जाय कि खोर्धा जिला ओडिशा पर्यटन स्थली को जहार नाम रही बाघमारी रटरी। यही जगटी हूँ जाजपुर 150 किलोमीटर डिस्टेंस रही। फ्रेंड्स आम देखा आज गरम पा फुटी फुटी बाहर गोटे कूँ भितर आसिक पहुँची जाइए ओडिशा पर्यटन स्थली जहाँ नाम रही बाघमारी अट्री। ये कौन खास रही निश्चिंत जन वीडियो द्वारा 15 फुट गभीर रही कि पाताल तल मानते पाटा बाहर उत्तप्त पाटा आपने देखिपे केमी कौ हिसाब से बाहर की आसूँ पाटा मुझे आस कमी पा भी ये मो हाथ में भी धरली मो हाथ भी पोड़ पकाच मैंने ये गरम अच्छे 60 डिग्री टेम्परेचर रे पानी टी बर्तमान बाहर ऊपर को देखु आई जोड़ा चक चक सब देखा जाटा हूँ आपण मान कौन ना कयन सब पकईंट दर्शक जो ये टूरीस्ट जो माने से माने ये पकईंट माने हूँ मोस पानीटा कौपटू ड्रेन हो सियाड़े हाँ नदी की जाऊँ जा पानी टे पी दे हाँ तातु तातु नना को पचार कौन ओडिशा रे सबुठरे बड़ मेला मकर संक्रांति की एठी लागे गोटे मास धरिकी एत बड़ मेला केबे तो ओडिशा रे मु कोठी देखिनी कि सुनिनी आपण मानक भितर जदि एत बड़ मेला किए केबे कोठी देखि जों निश्चिंत कमेंट करके जणैबे। फ्रेंड्स मैंने आपण मैंने ध्यान सहित ये कूँ को देखते ये कहीं हाबुका मारिके पा बाहर फोटका बड़ बड़ फोटका द्वारा ही पा बाहर उत्तप्त पा बर्तमान नना को पचारि बुझा ये उष्म जल जो बाहर कूटी कौन तार उद्देश्य रही सबकि नना जनईबे आमको ये वीडियो माध्यम आपण मैंने देखिपर बर्तमान नना पाख चलत जा एठिकार पूजक नना नमस्कार नना आपण नाँटा मो ना हूँ ब्रह्मचारी महापात्र ब्रह्मचारी कौन एठिकार पूजक हाँ यार आम अटी हटकेश्वर पूजारी आम केत वर्ष पूजा अर्चना कर युगा अनुक्रमे आम सब बाप गोसे बाप एम सब विदा नहीं जाइंट आम भी आस बुढ़ा हेलु ये जिनस हूँ सत्ययुग अच्छा अच्छा सत्ययुगर कौन ये कारण मानने शिवंर तपस्या जगह जो शिव एगार मन तपस्या कले ତାଙ୍କୁ ଯେଉଁ ବ୍ରହ୍ମହତ୍ୟା ଗୋହତ୍ୟା ଲାଗିଥିଲା ତେଣୁକରି ତପସ୍ୟାରେ ବସିଛନ୍ତି ମର୍ତ୍ତ୍ୟରେ ତପସ୍ୟା ଜୋରିଆ ନେତ୍ର ଖୋଲିକି ତପସ୍ୟା କରୁଛନ୍ତି ସେଇ ପିରିଅଡ଼ରେ ବ୍ରହ୍ମାଙ୍କଠୁ ବରଦାନ ପାଇକି ତାରକାସୁର ଯେତେବେଳେ 3300 କୋଟି ଦେବ ଲୋକଙ୍କୁ ହଇରାଣ କଲା ସେମାନେ ବିଚାର କଲେ ଏ ଅସୁର କାହା ହାତରେ ମରିବ ପଳେଇଲେ ବିଷ୍ଣୁଙ୍କ ପାଖକୁ କହିଲା ପଳେଇଲେ ଫେରା ବିଷ୍ଣୁ ବି କହିଲେ ଇଏ କାହାରି ହାତରେ ମରିବନି କେବଳ ମାରିବେ କାର୍ତ୍ତିକସୁର ତାରକାସୁର ବଧ ହେବ କାର୍ତ୍ତିକସୁରଙ୍କ ହାତରେ ଯେ ମହାଦେବ ରହିଲେଣି ମର୍ତ୍ତ୍ୟରେ ତପସ୍ୟାରେ କନ୍ଦୁରୂପକୁ ପଠେଇକି ତାଙ୍କ ତପ ଭଗ୍ନ କରିଦିଅ ତେବେ କାର୍ତ୍ତିକସ୍ୱର ଜନ୍ମ ହେଲେ ତାର୍କାସୁର ବଧ ହେବ 3300 କୋଟି ଦେବତା କନ୍ଦୁରୂପକୁ ଏଠିକି ଭେଜା କରିକି ପଠେଇଲେ ଏଇଠି ଥାଇଛି କନ୍ଦୁରୂପ ମହାଦେବଙ୍କ ତପସ୍ୟାକୁ ଯେତେବେଳେ ସ୍ୱର ମାରେ ମହାଦେବ ଅଗ୍ନିନେତ୍ର ଖୋଲିଦେଲେ ମୁଁ ତପସ୍ୟା କିଏ ସେ ଭଗ୍ନ କଲା ଦେଖିଲା ସେ କନ୍ଦୁରୂପ ତୁ ଏଇ କର୍ମ କଲୁ ଅଗ୍ନିନେତ୍ର ଦ୍ୱାରା କନ୍ଦ୍ରପ ଜଳେଇ ଯାଇଛନ୍ତି ଏଙ୍କ ନାଁ ହେଉଛି କାମ ଦହନ କୁଣ୍ଡ ଏଇ କୁଣ୍ଡର ନାଁ ଏଇ ଯେଉଁ ଉତ୍ତପ୍ତ ପାଣି ବାହାରୁଛି ଯେଉଁ ଜାଗା ନାଁ ହେଉଛି କାମ ଦହନ କୁଣ୍ଡ କନ୍ଦ୍ରପ ଭସୁଁ ହୋଇଛନ୍ତି ତେଣୁକରି ଏଇଟା ମକର ସଂକ୍ରାନ୍ତି ମକର ମେଳା ହଇ ଏଇ ନେଇକିରି ଯାହାଙ୍କର ସନ୍ତାନ ନାହିଁ ଏଠୁ ଗୁଆଟି ଖୋଜିଲେ ସେ ଝିଅଟି ଖାଇଲେ ବରସ୍କଟି ପୁଅଟି ହଉ ଝିଅଟି ହଉ ପାଇବାର କଥା ପାଉଛନ୍ତି ମକର ମେଳା ଗୋଟେ ମାସ ହୋଇ ଲକ୍ଷ ଲକ୍ଷ ଲୋକ ଏଠି ଫେରିପାରିବେନି କି ମାନଙ୍କର ଛିଡ଼ା ହୋଇପାରିବେନି ରଥଯାତ୍ରା ଯେମିତି ଏଇ ମକର ମେଳା ସେମିତି ଗୋଟେ ମାସ ଏ ଘଣ୍ଟାକୁ ବାହାରୁଛନ୍ତି 500 ଲିଟର ଜଳ ଦିନକୁ 6000 ଲିଟର ଜଳ ବାହାରୁଛନ୍ତି ଏଇ ଜଳରେ ଗାଧେଇଲେ
ଚର୍ମ ରୋଗ ନିବାରଣ ହେଉଛି। ଏ ଜଳ ପିଇଲେ ପେଟରେ ଗ୍ୟାସ ଚର୍ମ ରୋଗ ଜିନଙ୍କାର ଜଳ ଇଏ ଏଥିରେ ଔଷଧ ଗୁଣ ପ୍ରଭୁ ରଖିଛନ୍ତି। ଏ ସତ୍ୟ ଯୁଗର ଜିନିଷ ଆଜିକାଲିର ନୁହଁ। ଆଚ୍ଛା ଆପଣ ଯେଉଁ କହିଲେ ସତ୍ୟ ଯୁଗରେ, ସତ୍ୟ ଯୁଗରୁ କ'ଣ ଏଇ ଯେଉଁ ଘର ଫର ତ ଇଏ ତ ନଥିଲା, ଏବେ ଘର ତିଆରି ହେଇଛି ସବୁ? ହଁ, ଏଗୁଡ଼ା ସବୁ ସରକାର ଯେଉଁ ଟୁରିଜମ ନେଇଗଲେ, ଏଗୁଡ଼ା ଜମି ବାଡ଼ି ଥିଲା, ସେତୁକୁ ପୋତିକି ଘର ଦ୍ୱାର ତିଆରି କରେ। ଆଚ୍ଛା ଆଚ୍ଛା, ଚାରିପଟେ ଧାନ ଫାନ ଚାଷ କରନ୍ତି ଆଉ? ହଁ, କ'ଣ ଗଛ ବୃଛ ଲଗେଇ ଏସବୁ ଧନ୍ଦା କରି। ଆଚ୍ଛା, ଟୁରିଷ୍ଟ କେତେ ମାତ୍ରାରେ ଆସନ୍ତି? ବହୁତ ବହୁତ ଆସୁଛନ୍ତି, ବହୁତ ବହୁତ ଆସୁଛନ୍ତି। ଆଉ ସବୁ ଏଇ ଏଇ ଯେଉଁ ପଇସା କାହିଁକି ପକାଉଛନ୍ତି ଆପଣ ମାନେ? ପଇସା କାହିଁକି ପକାଉଛନ୍ତି, କିଏ ଯେଉଁଠି ପାଇଲା କିଏ କେଉଁଠି ପାଇଲା, ମାନସିକ ରଖିକିରି ମନ ଖୁସିରେ ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ପଇସାଟି ପକାଉଛନ୍ତି। ପାଣି ଶହ ଶହ ବୋତଲ ନେଉଛନ୍ତି ପିଇବା ପାଇଁକି। ଆଚ୍ଛା, ମହାଦେବ ଦର୍ଶନ କରିକି ଯାଆନ୍ତି ହଟକେଶ୍ୱର। ତାହେଲେ ଏଇଠି ତାଙ୍କର ବଧ ହେଇଥିଲା ନା, କ'ଣ ଜଳେଇଥିଲେ ସେଇଥିପାଇଁ ତାଙ୍କ ଅଗ୍ନେତ୍ର ଏଠି କନ୍ଦ୍ରପ ଜଳି ଯାଇଛନ୍ତି ତ୍ରିଶୂଳ ହାତରେ। ଆଉ ଟିକେ କହିବେ କରିଦେବି, ସମସ୍ତେ କହୁଛନ୍ତି କୁଆକୁଣ୍ଡ ମନ ବିକାଶ ହେବ। ଏଙ୍କ ନାଁ ହେଉଛି କାମଦହନକୁଣ୍ଡ, କହୁନାହାନ୍ତି ଏଙ୍କ ନାଁ ହେଉଛି କାମଦହନକୁଣ୍ଡ। ବହୁତ କାଳରୁ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ନିଶ୍ଚିନ୍ତ କେତେ ମାତ୍ରାରେ ଉତ୍ତପ୍ତ ପାଣି ବାହାରୁଛି। ସମସ୍ତେ ଏଠି ମାନେ ଯିଏ ବି ଆସିବ ସିଏ ବି ସ୍ୱାଭାବିକ ଏଠି ଆଶ୍ଚର୍ଯ୍ୟ ହେବ। ଆଉ ଏଠିକାର ନନା ଏଠିକାର ଯେଉଁ ରହିଛନ୍ତି ଏଠି, କ'ଣ ମୁଁ ଶୁଣିଥିଲି ସାଇଣ୍ଟିଷ୍ଟ ମାନେ ଆସିକି ପାଣିର କିଛି ମାନେ ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କ'ଣ କାରଣ ରହିଛି? ସେମାନେ ଶିବଙ୍କ ଜାଗା ଯେଉଁଠି ପ୍ରଭୁ ଗୋଟେ ସମୁଦ୍ର, ଶୁଣନ୍ତୁ ମୁଁ ଗୋଟେ ଉତ୍ତର ଦେଉଛି, ଗୋଟେ ପୁରୀ ସମୁଦ୍ର, ତାକୁ ସରକାର କରିପାରୁନାହାନ୍ତି ଏପର୍ଯ୍ୟନ୍ତ, କାହିଁକି ସମୁଦ୍ର ଲହଡ଼ି ମାରୁଛି? ସେଇ ବାଗିଆ ଜିନିଷ ଇଏ ଇଏ ମହାଦେବଙ୍କ ନେତା ନହେଲେ ଯେହେତୁ କନ୍ଦ୍ରପ ଭସ ହୋଇଯାଇଛନ୍ତି, ଏକୁ ବି ବହୁତ ବୈଜ୍ଞାନିକ ଫେରିଗଲେଣି। ଆଚ୍ଛା, ଏଇ ଯେଉଁ ପାଣିଟା ଉତ୍ତପ୍ତ ପାଣିଟା ଯେଉଁ ଫୁଟିକି ବାହାରୁଛି, ଆପଣ କହିଲେ ଯେ ପାତାଳରୁ ଯେଉଁ ପାଣି କ'ଣ ବର୍ଷକ ବାର ମାସ ଏମିତି ବାହାରୁଛି? ସଦାବେଳେ ଯୁଗାଯୋଗ ପାଇଁ ସତ୍ୟ ଯୁଗରୁ ଏମିତି ବାହାରୁଛି। ଆପଣ ବିଜ୍ଞାନ ଭୂଗୋଳ ପଢ଼ୁଛନ୍ତି? ଆଜ୍ଞା, ବିଜ୍ଞାନ ଭୂଗୋଳରେ ଲେଖା ଅଛି, ସାର୍ ମାନେ ପଢ଼ାଉଛନ୍ତି। ଆଜ୍ଞା, ନାଇଁ ଆମେ ତ ନିଶ୍ଚିନ୍ତ ପଢ଼ିଥିଲୁ ବାଘମାଟି ଅଟ୍ରିରେ ଏମିତି ରହିଛି ଉତ୍ତପ୍ତ ଜଳ, ଏଇଟା ତ ଆମେ ବି ପଢ଼ିଛ, ଇତିହାସରେ ବି ବର୍ଣ୍ଣିତ ଅଛି ଆଉ କେବେ ତ ଦେଖିନଥିଲେ ଯେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଜାଗାକୁ ଆସିକି ଦେଖିଲୁ। ଫ୍ରେଣ୍ଡସ୍, ନନା ତ କିଛି କହିଲେ ଆପଣମାନେ ଶୁଣିଲେ, ତ ଏଇ ଉତ୍ତପ୍ତ ପାଣି ପାଇଁ ଏଠି ଟୁରିଜିମ୍ ମାନେ ଦେଶ ବିଦେଶରୁ ଆସୁଛନ୍ତି ଦେଖିବାକୁ। ଆଉ ଏଠି ଏମିତି କିଛି ପ୍ଲେସ୍ ରହିଛି, ଆପଣମାନେ ବି ନିଶ୍ଚିନ୍ତ ଆସିକି ଏହାର ଦୃଶ୍ୟ ଯେଉଁ ରହିଛି ଆପଣ ଉପଭୋଗ କରିପାରିବେ। କୁଆଡ଼େ ପଛକୁ? ହଁ, ସେପଟ ଆଡ଼େ, ସେପଟ ଆଡ଼େ ରହିଛି 20 କିଲୋମିଟର ରହିଛି। ଆଉ କୋଡ଼ିଏ ସେପଟ, ସେଇଟା ପାର ହେଲା ପରେ ସେପଟ କେଉଁ ଡିଷ୍ଟ୍ରିକ୍ଟ ଅଛି? ସେଇଟା ଫ୍ରେଣ୍ଡସ୍, ଏ ବାଘମାରି ଅଟ୍ରି ହେଉଛି ଏମିତି ଏକ ଜାଗା, କିଛି ବର୍ଷ ପୂର୍ବରୁ ଏହାକୁ ଓଡ଼ିଶା ସରକାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ତି। ଫ୍ରେଣ୍ଡସ୍ ମାନେ ଆପଣମାନଙ୍କୁ ଏ ଜାଗାଟି କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଏଠି ଦେଖିଲା ପରିକା କିଛି ଜିନିଷ ଏମିତି ରହିଛି ଆପଣମାନେ ନ ଦେଖିଲେ ଜାଣିପାରିବେନି, ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ ଠିକ୍ ମକର ସଂକ୍ରାନ୍ତିକି। ଫ୍ରେଣ୍ଡସ୍, ଏଇ ଜାଗାରେ ସମସ୍ତେ ପଇସା ପକାଉଛନ୍ତି ଏଇ ଯେଉଁ ଉତ୍ତପ୍ତ ପାଣି କୁଣ୍ଡଟିରେ। ଆମେ ମୁଁ ବି ଟିକେ ପଇସା ପକାଇକି ଦେଖିବି କେମିତି କ'ଣ ରହିଛି, ଆମେ ନିଶ୍ଚିନ୍ତ ଟିକେ ଏଇଠି ପକାଇବି ପଇସା। ଆପଣମାନେ ଦେଖନ୍ତୁ ମୁଁ ଗୋଟେ ଧରିଛି ଗୋଟେ କଏନ୍ଟେ, ଏଇ କଏନ୍ଟି ମୁଁ ବର୍ତ୍ତମାନ ପକାଇବି ଏଇ ପାଣିରେ। ଆଉ
ଜଳେ ଶୁଣେ ଯେ କରୁଛି ମୋ ପରିବାର ମୁଁ ମାନସିକ କରି ଏଠି ବି ଗୋଟେ କୁଣ୍ଡ ରହିଛି ଏଇଠୁ ସେ ଉତ୍ତପ୍ତ ପାଣି ମାନେ ନିଷ୍କାସନ ହେଉଛି ଏପଟେ ପ୍ରାୟ ମଇଳା ପାଣି ଏଇଟା ରହିଛି ଏଠି ବି ଲୋକମାନେ ମାନସିକ ବି ଆସିକି କରୁଛନ୍ତି ମୁଁ ଦେଖିଲି ଗୋଟେ ପିଲାର ତା ବଡି ସାରା ମାନେ ଘା ହେଇଯାଇଛି ଆଉ ସିଏ ବି ଆସିକି ପାଣିରେ ଗାଧୋଉଛି ଏଇ ପାଣିରେ ଯେଉଁମାନେ ବି ଆସିକି ଗାଧୁଆ ଗାଧି କରୁଛନ୍ତି ମାନସିକ କରିକି ତ ସେମାନଙ୍କ ରୋଗଟି ଆରୋଗ୍ୟ ନିଶ୍ଚିନ୍ତ ରୂପେ ଭଲ ହେଇଯାଉଛି ସେଇଟା ବେଶୀ ଗରମ ଅଛି କି ନର୍ମାଲ ଅଛି ଏଇଟା ପୁରା ବେଶୀ ଗରମ ଥିବ ଏଇ ପାଣିଟା ଡାଇରେକ୍ଟ ଆସୁଛି ଏଇଟା ଗଭୀର ଅଛି ବହୁତ ନା କି ତାଠୁ ଗରମ ଅଛି ନା କେଉଁ ନଦୀକି ଯାଉଛି କେଉଁ ନଦୀରେ ଯାଉଛି ପାଣିଟା ନାଳଟେ ଅଛି ନା ହଁ ଠିକ୍ ଅଛି ହଁ ସେତିକି ଗଭୀର ରହିଛି ସାବୁନ ପାଣି ଭଳିଆ ସାବୁନ ପାଣି ଭଳିଆ ଏତିକି ପାଣି ସେତିକି ପାଣି ଅଛି ଅଟ୍ରି ଘର ଏଇ ପାଖରେ ଆଚ୍ଛା ଏଇ ଯୋଉ ଜାଗାଟି ଯୋଉ ରହିଛି ଏଇଟା କଣ ପ୍ରକୃତରେ ପାତାଳପୁଟରୁ ପାଣିଟି ବାହାରୁଛି କଣ ଆର ମହିମା ଟିକେ ରହିଛି ଟିକେ କହିବେ ତାପରେ ଏଇ ପାଣି ପିଇଲେ ଦେହରେ ହଜମ ହଉନି ହଜମ ହେଇଯାଏ ତାପରେ ଆମେ ଏଇ କାମ କରୁଛୁ ବିଲ ବାଡ଼ିରେ ଗରମ ପାଣି ଆସି ଗାଧୋଇ ପରେ ଫୁର୍ତ୍ତି ଲାଗୁଛି ଆଉ କଣ ସବୁ ଏ ପାଣିରେ ରହିଛି ମହତ୍ତ୍ୱ ଏତିକି ଆମେ ଯାହା ଜାଣିଛୁ ଏ ଏରିଆରେ ଯୋଉ ମକର ସଂକ୍ରାନ୍ତି କିନା କଣ ଏଠି ଗୋଟେ ପୂଜା ସଂକ୍ରାନ୍ତି ଏଠି ଗୁଆ ଖୋଲା କୁଣ୍ଡ ତିଆରି ହେଇଥିଲା ସେଇଟା ତିଆରି ହେଇଥିଲା ମା ମାନଙ୍କୁ ଅଧିକ ପାଣି ହେଲା ଆଚ୍ଛା ଏଥିରେ ତିଆରି କଲେ ମକର ସଂକ୍ରାନ୍ତି ଦିନ ଗୁଆ ପିଲା ଆଉ ସେ ଯୋଉ କୁଣ୍ଡରେ ଯୋଉ ପଇସା ପକଉଛନ୍ତି ପଇସା କଣ ବାହାରୁଛି ନା ସେମିତି ରହୁଛି କେମିତି ଖୋଲୁଛନ୍ତି ଚୁମ୍ବକ ଦ୍ୱାରା ଖୋଲୁଛନ୍ତି ଯୋଉଟା ଗୋଟେ ବାଉଁଶ ବାନ୍ଧିକି ଡଙ୍କାରେ ବାହାର କରୁଛନ୍ତି ଚୁମ୍ବକ ଦ୍ୱାରା ଖୋଲି ଦେଉଛନ୍ତି ଆପଣ ଘର ଏଇ ପାଖରେ ଅଟ୍ରି ରାତି ଚାରିଟାରୁ ଏଠି ତ ଗରମ ପାଣି କିଛି ଅସୁବିଧା ନାହିଁ ଆସିବେ ଗାଧିବେ ଆରାମସେ ଗାଧିକି ଯିବେ ଏଠି ବି ଭୋରୁ ଭୋରୁ ବହୁତ ଲୋକ ଭିଡ଼ ଲାଗୁଥିବ ନା କି ଫ୍ରେଣ୍ଡସ୍ ଆପଣ ତ ଶୁଣିଲେ ଏଇ ବାଘମାରୀ ଅଟ୍ରି ବିଷୟରେ ତ ଚାଲନ୍ତୁ ଫ୍ରେଣ୍ଡସ୍ ଏବେ ଆମେ ଯିବା ଅଲଗା ଜାଗାରେ ଏବେ ଫେରିଯିବା ସମୟ ଅନେକ ହେଇଗଲାଣି ଫ୍ରେଣ୍ଡସ୍ମାନେ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ ଆର୍ ଭିଡ଼ିଓଟି ଲାଇକ୍ ସେୟାର ସବସ୍କ୍ରାଇବ୍ ମଧ୍ୟ କରିଦେବେ ତା ସହିତ ଆପଣମାନଙ୍କୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମିଳିବ ଫ୍ରେଣ୍ଡସ୍ ଏଇ ଜାଗାଟିର ନାଁ ହେଉଛି ବାଘମାରୀ ଅଟ୍ରି ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ କ'ଣ କହିଲ ଖୋର୍ଦ୍ଧା ପାର୍କ ଏଇଟା ପରା ଖୋର୍ଦ୍ଧା ପାର୍କ
ଚାଟ ଖାଇବା ବୁଲିବା ବାହାରେ।